ଭୁବନେଶ୍ୱରର ବାଲିଯାତ୍ରାରେ ଆମର ଲାଷ୍ଟ ଦିନ ଯେଉଁ ଷ୍ଟଲ୍ ପଡ଼ିଥିଲା ବଳକା ଥିଲେ ନେଇଯାଆନ୍ତୁ, ଆବଶ୍ୟକତାରେ ନେଇଯାଆନ୍ତୁ, ତା'ର ଲାଷ୍ଟ ଦିନରେ ଆମେ କିଛି ଆଜି ଆପଣଙ୍କର ବାଲିଯାତ୍ରା ଭୁବନେଶ୍ୱରରେ ଲାଷ୍ଟ ଆପଣଙ୍କର ଆଜି ଆମର ଷ୍ଟଲ୍ ଲାଗିଛି, ଆଜି ଲାଷ୍ଟ ଆପଣଙ୍କର ରଜନୀ ଆପଣଙ୍କର ଦେଖନ୍ତୁ ଲୋକମାନେ କପଡ଼ା ଭଳି କପଡ଼ା ଲାଗିଛି, ଏହାର ସବୁ ପ୍ରଦାନ କରାଯିବ, ଲୋକମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଗୋଟେ ନେଇପାରିବ ଅପିନ୍ଦ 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 ପୁରା ଜୁଆଇ ପୁଅ ଭାଇ କେମିତି ଲାଗୁଛି? ଏଠି ମାଗଣା ଷ୍ଟଲ ଲାଗିଛି, ପୁରା ପଛୁଟି ଗଲ ପଛୁଟି ଗଲ ପୁରା ଦି ଭାଇ ପୁରା ହଁ ହବ ହବ ସେଟା ହବ ଗଗନ ଭାଇ ଜୟ ଜଗନ୍ନାଥ। ଏ ବାଲିଯାତ୍ରାରେ ମାନେ ମାନେ 9 ତାରିଖରୁ ଆଜି 16 ତାରିଖ ହେଲା, ଜଣା ପଡ଼ିଲାନି, କେମିତି କ'ଣ ଅନୁଭୂତି କହିବେ? ଏଇଟା ଗୋଟେ ନିଆରା ଅନୁଭୂତି, ବହୁତ ଖୁସି ଲାଗିଲା। ଆଉ ହେଲ୍ପ ଇଣ୍ଡିଆ ପରିବାର, ପଞ୍ଚସଖା, ଅନ୍ୟାନ୍ୟ ବହୁତ ଅର୍ଗାନାଇଜେସନ୍ ଭାବିବି, ସେମାନେ ସବୁ ସହଯୋଗ କଲେ, ସମସ୍ତଙ୍କ ସହଯୋଗରେ କାମଟା ହେଇଛି, ଗୋଟେ ମିଳିତ ଉଦ୍ୟମ। ବହୁତ ଲୋକ ଆସି ଖୁସିରେ ଡ୍ରେସ୍ ପଟା ନେଲେ, ବଡ଼ ଆନନ୍ଦର ବିଷୟ, ଗୌରବର ବିଷୟ। ଆଜି ଦୁଃଖ ଲାଗୁନି ଯାଉଛନ୍ତି? ଦୁଃଖ ଲାଗିବ ନାହିଁ, ବହୁତ ଖୁସି ଲାଗୁଛି, ଦୁଃଖ କାହିଁ ଲାଗିବ? ଆଉ ତ ବାଲିଯାତ୍ରା ଯାହା ନିୟମ ଆମେ ତ ମାନିବାକୁ ପଡ଼ିବ ନା, କିଛି ଦୁଃଖ ଲାଗିବ ନାହିଁ, ପୁଣି ଦେଖା ହେବ ଆର ବର୍ଷକୁ। ଜୟ ଜଗନ୍ନାଥ। ନମସ୍କାର ଆପଣ ସମସ୍ତଙ୍କୁ। ଆଜି ତ ଆମର ଶେଷ ବିଦାୟ କହନ୍ତିନି, ଶେଷ ରଜନୀ ଯାତ୍ରାରେ କହିବାର ଅଛି। ଆଜି ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଏ ଯେଉଁ କାମ ହେଇଛି ମିଳିତ ପ୍ରୟାସ ଲାଗି ଏଇଟା ହେଇପାରିଛି, ଏତ ଅବଦାନ ମୁଁ କହିବି, ଆମର ଗଗନ ଭାଇଙ୍କର ବହୁତ ଅବଦାନ, ପଣ୍ଡିତ ଭାଇନା, ଦେବାଶିଷ ଭାଇ, ଆଉ ଦେବାଶିଷ ପଟ୍ଟନାୟକ ଭାଇ, ଦେବାଶିଷ ମହାନ୍ତି ଭାଇ, ତାପରେ ଆମର ମାରୁଆଡ଼ି ଯୁବମଞ୍ଚ, ମୁଲାଲାଲ ଭାଇ, ବହୁତ ଅର୍ଗାନାଇଜେସନ ଅଛନ୍ତି, ହାପି ବ୍ଲେସିଂ, ଏମିତି ତ ପଞ୍ଚସଖା, ରେଡ଼୍ ସ୍ୱସ୍ତିକ, ହେଲ୍ପ ଇଣ୍ଡିଆ, ଆମର ଯେଉଁ ଅଛି ଅନୁଷ୍ଠାନ, ସମସ୍ତଙ୍କ ମିଳିଶ ପ୍ରୟାସରେ ଏଇଟା ହୋଇପାରିଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଟା ଯେମିତି 2022 ସଫଳ ହୋଇଛି, ଆର ବର୍ଷକୁ ଆମେ 2023 ବି ଆଠୁ ଭଲ କି ଆପଣ ଲଗେଇବା, ଆପଣଙ୍କର ଷ୍ଟଲ୍ ଲଗେଇବା। ଏଠି ଗୋଟେ କଥା ମୁଁ କହିବି ଆପଣ ସମସ୍ତଙ୍କୁ, ଏ ଯେତେ ଷ୍ଟଲ୍ ପଡ଼ିଥିଲା ସବୁଠି ଏଇଟା ହେଉଛି ଗୋଟିଏ ନିଆରା ଷ୍ଟଲ୍ ଯେଉଁଠି ଖୁସି ବଣ୍ଟା ହେଉଥିଲା। ସବୁଠି ଗଲେ ଆପଣ କିଣିଲେ ପଇସା ଦେବେ, ମନ ଦୁଃଖ କରିବେ, କିନ୍ତୁ ଏଇ ଷ୍ଟଲ୍ ଆବଶ୍ୟକ ଥିଲେ ଦେଇଯାଆନ୍ତୁ, ବଳକା ଥିଲେ ନେଇଯାଆନ୍ତୁ, ଏଠି ଖୁସି ହିଁ ନେଇକି ଯିବେ। ପ୍ରକୃତରେ ଆମେ ଯେତିକି ଦେଇଛୁ ସେତିକି ବି ପାଇଛୁ, କହନ୍ତିନି ପ୍ଲସ୍ ମାଇନସ୍ କ୍ୟାନସଲ୍, ମନ ଖୁସି ଲୋକମାନେ ଦେଇଛନ୍ତି, ଦେଖନ୍ତୁ ଏଇଟା ଆମେ ଦେଇକି ଗଲୁ, ଲୋକ ଆମକୁ ଦେଇକି ଯାଇଛନ୍ତି। ଜୟ ଜଗନ୍ନାଥ। କ'ଣ ମାଧବକୁନ୍ଦ ଦାସ, ଆଉ ଆଡ୍ରେସ୍? ବରିମୁଣ୍ଡ। ବରିମୁଣ୍ଡ, ଆପଣ କେମିତି ଜାଣିଲେ ଏଠି କପଡ଼ା ଦିଆହେଉଛି? କୁହନ୍ତି ରୋଜଗାରୀ ଦେବା ପାଇଁ, ହେଲା ଅନୁଷ୍ଠାନ ଦେବା ପାଇଁ ନିଜେ ବି ଦଉ। ଆପଣ ବହୁତ ଖୁସି ଲାଗିଲା, ଯାହା ହଉ ଆପଣ ମାନେ ଆମକୁ ଆସିକି ପ୍ରଦାନ କରିଛନ୍ତି କିଛି କପଡ଼ା, ଟିକେ ଇଏ ଲାଗୁଥାଏ, ଦେବି ନା ନାଇଁ ଭାବୁଥାଏ, ମୁଁ କହିଲି ନାଇଁ ନାଇଁ ଜମ୍ମ ଦଉଛନ୍ତି ତ, କେତେ ଗୋଟେ ଇଚ୍ଛା ହେଲା। ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ, ଥ୍ୟାଙ୍କ ୟୁ ଭାଇ। ଜୟ ଜଗନ୍ନାଥ। ଆପଣଙ୍କ ଭଳିଆ ବହୁତ ଲୋକ ଏ ଦୁନିଆରେ କମ୍ ଅଛନ୍ତି, ଆପଣଙ୍କ ଭଳିଆ ଦୁନିଆ ଲୋକ ଏମିତି ହେବେ, ପ୍ରଭୁଙ୍କ ଇଚ୍ଛା, ଏଇ ଦୁନିଆରେ ଆଉ ଦୁଃଖ ରହିବନି, ପ୍ରଭୁଙ୍କ ଇଚ୍ଛା।